ଏବେ ଆମେ ଧର୍ମଗଡ଼ ମନେ ଦେ ମନ ସଦସ୍ୟ ଦେ ଆମେ ଦେଖିଦେବୁ ଆଡ଼େ ଭାଇ କାଁ ଚିନ୍ତା ଖୋଲା ଦେଲୁ ତ ଶହେ ଦଶ ଭିଆଘର ଯାଉଛୁ ଆଉ ସେନ ମ୍ୟାରେଜ୍ ଅଛେ ତ ସେଟା ଆଟେଣ୍ଡ କରିବାର ଲାଗି ବି ଯାଉଛୁ ଆମେ ହେଟା ଏବେ ଆମେ ଧର୍ମଗଡ଼ ଗୋଟେ ଭିଆଘର ଯାଉଛୁ ଆଉ ସେନ ମ୍ୟାରେଜ୍ ଅଛେ ତ ସେଟା ଆଟେଣ୍ଡ କରିବାର ଲାଗି ବି ଯାଉଛୁ ଆମେ ହେଟା ଦୀପକ ସାହୁ ଆନନ୍ଦ ସାହୁ ପଛାଡ଼େ ଅଛ ବର୍ତ୍ତମାନ କୋରାପୁର ପେଟ୍ରୋଲ ପମ୍ପ କୋରାପୁର ପେଟ୍ରୋଲ ପମ୍ପ ନା ମହେନ୍ଦ୍ର ଦା ଅଛନ୍ ସେନ ଆମେ ଷ୍ଟପେଜ କର୍ମା ସେନ କେନ୍ ଗାଡ଼ି ନମା କେନ୍ ଗାଡ଼ି ରଖ୍ମା ଡିସାଇଡ଼ କର୍ମା ବୋଲେ ଆସୁନ୍ କୋରାପୁର ପେଟ୍ରୋଲ ପମ୍ପ ମହେନ୍ଦ୍ର ଦା ପଚା ଗାଡ଼ି ଅଛନ୍ ରାମ ରାମ ମହେନ୍ଦ୍ର ଦା ଆଲଚ ପାନି କାଁ ଆସିଛନ୍ ରେ ଫେଭରାଇଟ କୋଡ଼ିଏ ଟଙ୍କା ଖାତା ନେ ଲେଖିଦେବୁ ଉଧାର ଦେ ମନେ ଦେ ମନ ଶହେ ଦଶ ଦେ ଶହେ ଦଶ ଦେ ଖାତା ନା ଦେଖିଦେବୁ ଆଡ଼େ ଭାଇ କାଁ ଚିନ୍ତା କରୁଛି ଯେ ଧାନ ଧନା କାଟିଲେ ନେବୁ ହେଲା ଦେଲୁ ତ ଶହେ ଦଶ ଟଙ୍କା ପେଟ୍ରୋଲ ଗା ଦେଲୁ ତୁ ଆରୁ ମର ଦ ନୂଆ ହାଲଚାଲ ବୁଝି ଖେମୁ ନା ତ ପୁରା ବୁଝି ଖେ ହଏ ହଏ ଥରେ ମନେ ଅଛି କେ ହଏ ବଟି ଗଛ ଏ ବଟି ଗଛ ଥରେ ଆମେ ଖରାପ ଅଛି ମସ୍ତ ଥଣ୍ଡା ଲାଗ୍ସି ରାସ୍ତା କାମ କେମିତି ସରବା ରାସ୍ତା କାମ କେବେ ସରବା ଯେ ତେବେ ଯାଇକିନା ଶାନ୍ତି ଆମେ ବାହାଘର ଯାଇକିନା ଆଟେଣ୍ଡ କରିକିନା ଏଇଟା କଲ୍ୟାଣୀ ମଣ୍ଡପ ପାଖରେ ପ୍ୟାକ୍ କରୁଛୁ ତାପରେ ଚାଛ ଗାଡ଼ି ଟିକେ ଯିମା ଖା ଖୁଇ କରିକିନା ଆସମା ଏଇଟା ହେଲା ତାର ପଦରୁ ଧର୍ମ ଯିବା ରାସ୍ତା ପାରେ ଦେଶର ଯିବା ରାସ୍ତା ଧର୍ମଗଡ଼ ବୁଲେଇ ନେବି ଚମିନ ଦୀପକ ଭାଇ ତୁ ଚିକେନ ଲାଗିସ ସାଧା ସାଧା ଗୋଟେ ବର୍ତ୍ତମାନ ଆମେ କଲ୍ୟାଣୀ ମଣ୍ଡପ ନଉଛୁ ଏବେ ଏଣ୍ଟ୍ରି ଭଲ ପିସ୍ ଅଛେ କଲ୍ୟାଣୀ ମଣ୍ଡପ ପୁରା ବିରାଟ ଜାଗାରେ ହେଇଛେ ଦୀପକ ସାହୁ କେନ୍ ମେଟେ ଭଲ ଅଛି ଜାଗା ଭଲ ଅଛି ଦୀପକ କେନ୍ ଆଡ଼େ ଗଲା ଭିତର କି ବସ ଷ୍ଟଲ କିଏ ଜାଣେ କେତେ ବଜେ ଦୀପକ କେନ୍ ଗୋଟେ ବୁଲେଇ ନେଇ ବୋଲଛେ ମଝିରେ ତ କେଡ଼ାନୁ ସେ
ଭକ୍ତ ମାନେ ବି ଲାଇନ ନେ ଲାଗିଛୁ ଖାବା ଲାଗି ଟ୍ରେନ ଲାଇନ ଭଳିଆ ଲାଇନ ଅଛୁ ଏଇ ବାଟେ ଭାଇ ଲକ୍ଷ୍ମୀ ପେଟପୁନି ଖା ହେଁ ପେଟପୁନି ଖା ବୋଲଛେ ମୋ ସୁଶ୍ରୀ ମା କେନ୍ତା ମୁଡ଼ କରିକି ଶୋଇଛ ସେ ବାଟେ ମୁଡ଼ କରବା ଛାଣି ଏଇ ବାଟେ ମୁଡ଼ କରିକିନା କେନ୍ତା ସୁନ୍ଦର କିନା ମମି ଏ ସୁଶ୍ରୀ ସୁଶ୍ରୀ ଗୋ ଏ ସୁଶ୍ରୀ ମା ସୁଶ୍ରୀ ସୁଶ୍ରୀ ମୋ ଝିଅ ଉଠିଲା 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 ଏବେ ଜଷ୍ଟ ପହଞ୍ଚଲୁ ଧର୍ମଗଡ଼ରୁ ଭୋଜି ଖାଇକିନା ଆରୁ ଟାଇମ୍ ହେଇଛେ 12:25 ଆଉ ଭିଡ଼ିଓ କେତିକିରେ ରଖୁଛେ ଆଉ ଆପଣମାନେ ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ ଆଣ୍ଡ ସେୟାର କରିବେ।